ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରତିସମତା ଓ ସର୍ବସମତାର ସର୍ବସମତା ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଏଠି ଦୁଇଟି ଚିତ୍ର ଦେଖୁଛ। ପ୍ରଥମ ଚିତ୍ରରେ ପେନସିଲ୍ ଏବଂ ଦ୍ୱିତୀୟ ଚିତ୍ରଟିରେ ଗଛର ଚିତ୍ର ଅଛି। ପ୍ରଥମ ଚିତ୍ରରେ ଦୁଇଟି ପେନସିଲ୍, ଏହି ଦୁଇଟି ପେନସିଲ୍କୁ ଲକ୍ଷ୍ୟ କର, କ'ଣ ଦେଖୁଛ? ଦୁଇଟି ପେନସିଲ୍ର ଆକାର ଏବଂ ଆକୃତି ସମାନ ଅଟେ। ସେହିଭଳି ଦୁଇଟି ଗଛ ଚିତ୍ରର ଆକାର ଏବଂ ଆକୃତି ସମାନ ଅଟେ। ବର୍ତ୍ତମାନ ଅନ୍ୟ ଏକ ଚିତ୍ରଟି ଆମେ ଦେଖିବା। ଏହା ହେଉଛି ଏକ ସିଲିଣ୍ଡରର ଚିତ୍ର। ଉଭୟ ସିଲିଣ୍ଡର ଆକାର ସମାନ ଏବଂ ଆକୃତି ମଧ୍ୟ ସମାନ ଅଟେ। ସେହିଭଳି ଏହା ଏକ କଙ୍କଡ଼ାର ଚିତ୍ର। ଏଇଟା କେମିତି ଦେଖାଯାଉଛି? ବଡ଼ ଦେଖାଯାଉଛି। ଏହି କଙ୍କଡ଼ାଟି ଛୋଟ ଦେଖାଯାଉଛି। ଉଭୟର ଆକୃତି ସମାନ, କିନ୍ତୁ ଆକାର ଅଲଗା ଅଲଗା। ପ୍ରଥମଟି ବଡ଼ ଦେଖାଯାଉଛି ଏବଂ ଦ୍ୱିତୀୟ କଙ୍କଡ଼ାଟି ଛୋଟ ଦେଖାଯାଉଛି। ସେଭଳି ଏହା ଏକ ପ୍ରଜାପତିର ଚିତ୍ର ଅଟେ। ପ୍ରଥମେ ହଳଦିଆ କଲର୍ର ଏଠି ପ୍ରଜାପତି ଆମେ ଦେଖିବାକୁ ପାଉଛୁ। ପ୍ରଥମ ପ୍ରଜାପତିଟି ବଡ଼ ଦେଖାଯାଉଛି ଏବଂ ଦ୍ୱିତୀୟଟି ଛୋଟ ଦେଖାଯାଉଛି। ଆକୃତି ସମାନ ଅଟେ, କିନ୍ତୁ ଏହି ଦୁଇଟି ପ୍ରଜାପତିର ଆକାର ବଡ଼ ଏବଂ ଛୋଟ ଅଟେ। ସେହିଭଳି ପ୍ରଥମ ଏବଂ ଦ୍ୱିତୀୟ ପ୍ରଜାପତି ତୁମେ ଏଠି ଲକ୍ଷ୍ୟ କରୁଛ। ଏହି ଦୁଇଟି ପ୍ରଜାପତିର ଆକାର ସମାନ ଏବଂ ଆକୃତି ମଧ୍ୟ ସମାନ ଅଟେ। ତେବେ ବର୍ତ୍ତମାନ ପିଲାମାନେ ଆସ ଜାଣିବା, ଏକ ସମତଳ ପୃଷ୍ଠ ଉପରିସ୍ଥ ଦୁଇଟି ଚିତ୍ରର ଆକାର ଓ ଆକୃତି ସମାନ ହେଲେ ସେମାନଙ୍କୁ ପରସ୍ପର ସର୍ବସମ ଚିତ୍ର କୁହାଯାଏ। ବର୍ତ୍ତମାନ ଜାଣିଲ ସର୍ବସମ ଚିତ୍ର କ'ଣ? ଏହା ଏକ ରେଖାଖଣ୍ଡ, ଏ ବି ଏକ ରେଖାଖଣ୍ଡ ଏବଂ ସି ଡି ଏକ ରେଖାଖଣ୍ଡ, ଯାହାର ଦୈର୍ଘ୍ୟ 10 ସେଣ୍ଟିମିଟର ଦିଆଯାଇଛି। ଏ ବି ରେଖାଖଣ୍ଡର ଦୈର୍ଘ୍ୟ 10 ସେଣ୍ଟିମିଟର ଏବଂ ସି ଡି ରେଖାଖଣ୍ଡର ମଧ୍ୟ ଦୈର୍ଘ୍ୟ 10 ସେଣ୍ଟିମିଟର। ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେ ରେଖାଖଣ୍ଡ ଦ୍ୱୟକୁ ସର୍ବସମ ରେଖାଖଣ୍ଡ କୁହାଯାଏ। ବର୍ତ୍ତମାନ ଲକ୍ଷ୍ୟ କରୁଛ, ଏଠି ଏ ବି ଇକ୍ୱାଲ୍ ଟୁ ସି ଡି ଇକ୍ୱାଲ୍ ଟୁ 10 ସେଣ୍ଟିମିଟର। ତେବେ ଏ ବି ରେଖାଖଣ୍ଡ ସର୍ବସମ ସି ଡି ରେଖାଖଣ୍ଡ। ସର୍ବସମର ସଙ୍କେତ ହେଉଛି ଏକ ସମାନ ଚିହ୍ନ ଉପରେ ଏକ ବକ୍ର ଚିହ୍ନ। ଏହି ଚିହ୍ନକୁ ଆମେ ସର୍ବସମ ଚିହ୍ନ କହିବା। ପିଲାମାନେ, ବର୍ତ୍ତମାନ ଦେଖିବା ଦୁଇଟି ବର୍ଗ ଚିତ୍ର। ପ୍ରଥମ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ଏବଂ ଦ୍ୱିତୀୟ ବର୍ଗ ଚିତ୍ର ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ଦୁଇଟି ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ସମାନ ହେଲେ ବର୍ଗ ଚିତ୍ର ଦୁଇଟି ପରସ୍ପର ସର୍ବସମ ହେବେ। ତେବେ ପିଲାମାନେ ଆସ, ଅନ୍ୟ କେତୋଟି ସର୍ବସମ ଚିତ୍ର ଆମେ ଏଠି ଦେଖିବା। ଏହା ହେଉଛି ଏକ ବୃତ୍ତର ଚିତ୍ର। ପ୍ରଥମ ବୃତ୍ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର, ସେଭଳି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ ହେଲେ ବୃତ୍ତ ଦୁଇଟି ପରସ୍ପର ସର୍ବସମ ହେବେ। କିନ୍ତୁ ଯଦି ଆମେ ଏହି ବୃତ୍ତକୁ ଆମେ ଲକ୍ଷ୍ୟ କରିବା, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 3 ସେଣ୍ଟିମିଟର ଅଛି ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 4 ସେଣ୍ଟିମିଟର ଅଛି। ତେଣୁ ଏହି ଦୁଇଟି ବୃତ୍ତ ସର୍ବସମ ନୁହଁ। ପୁଣି ପିଲାମାନେ ଏଠି ଲକ୍ଷ୍ୟ କରିବା, ଦୁଇଟି ଚିତ୍ର ଅଛି। ଏହା ହେଉଛି ଏକ କୋଣର ପରିମାଣ। ପ୍ରଥମ ଏ ବି ସି କୋଣର ପରିମାଣ 60 ଡିଗ୍ରୀ ଏବଂ ଡି ଇ ଏଫ୍ କୋଣର ପରିମାଣ 60 ଡିଗ୍ରୀ ଦତ୍ତ ଅଛି। ଦୁଇଟି କୋଣର ପରିମାଣ ବା ମାପ ସମାନ ହେଲେ ସେ କୋଣ ଦୁଇଟି ପରସ୍ପର ସର୍ବସମ ହେବେ। ଏଠାରେ
एंगल ए बी सी इक्वल टू एंगल डी ई एफ इक्वल टू 60 डिग्री जहाँकि कोणर परिमाण 60 डिग्री अर्थात एंगल ए बी सी सर्वसम एंगल डी ई एफ पिला माने वर्तमान आम बुझिबा दुईटी सर्वसम त्रिभुजर परस्पर सह मिली जाउथिबा शीर्षबिंदु मानंकु अनुरूप शीर्षबिंदु परस्पर सह मिली जाउथिबा बाहु मानंकु अनुरूप बाहु ओ परस्पर सह मिली जाउथिबा कोण मानंकु अनुरूप कोण कहा जाय वर्तमान आम चित्र माध्यम रे अनुरूप बाहु अनुरूप कोण एवं अनुरूप शीर्षबिंदु आम जानिबा दुईटी त्रिभुज त्रिभुज ए बी सी सर्वसम त्रिभुज पी क्यू आर एटी त्रिभुज ए बी सी ए कोणर परिमाण जहाँ पी रोणर परिमाण ता एटी देखुथ धला रंगर गोटे वक्ररेखा अच्छी से भली कोण बी परिमाण जहाँ कोण क्यू परिमाण ता कोण सी परिमाण जहाँ कोण आर परिमाण ता एटी लक्ष्य करुथव एक लाल रंगर वक्ररेखा टी अच्छी यह कोण सी को सूचाऊँ एवं यह कोण आर को सूचाऊँ अनुरूप कोण कोण ए अनुरूप कोण पी कोण बी अनुरूप कोण क्यू एवं कोण सी अनुरूप कोण आर तेबे आस जानिबा अनुरूप शीर्ष बिंदु कहा को कहा जाए अनुरूप कोणर शीर्ष बिंदु को अनुरूप शीर्ष बिंदु कहा जाए वर्तमान तुम ये लक्ष्य कर ए बी सी पी क्यू आर ए एवं पी समान अटे कारण ए रो अनुरूप शीर्ष बिंदु हूँ पी बी रो अनुरूप शीर्ष बिंदु हूँ क्यू एवं सी रो अनुरूप शीर्ष बिंदु हूँ आर से भली अनुरूप बाहु कोण जानिबा आस ए बी हेउची एक बाहु रो दर्घ्य जहाँ पी क्यू बाहु रो दर्घ्य ताहा एक कला रंगर गार एठी तुम्हें दिया जाइथे लक्ष्य करुछ से भली बी सी बाहु रो दर्घ्य जहाँ क्यू आर बाहु रो दर्घ्य ताहा एठी लक्ष्य करुछ दुईटी गार कलार दुईटी गार एठी भी दुईटी गार यह सूचाऊँ जे बी सी दर्घ्य जहाँ क्यू आर दर्घ्य ताहा से भली ए सी दर्घ्य जहाँ एवं पी आर दर्घ्य समान अटे तेणु यह आम अनुरूप बाहु कहिबा तेबे ए बी रो अनुरूप बाहु पी क्यू बी सी रो अनुरूप बाहु क्यू आर से भली ए सी रो अनुरूप बाहु पी आर अटे तेबे पिला माने आस जानिबा अनुरूप शीर्ष बिंदु को किपरि लेखा जाए यह त्रिभुज ए बी सी एवं यह त्रिभुज पी क्यू आर जहाँ आम पढ़ी जानी त्रिभुज ए बी सी और त्रिभुज पी क्यू आर मध्य सर्वसमता संपर्क लेखिबा बेले शीर्ष बिंदु गुड़िकर नाम को अनुरूप शीर्षक्रम लेखा जाए थाए ए सरलरेखा चिन्ह पी बी सरलरेखा चिन्ह क्यू एवं सी सरलरेखा चिन्ह आर दुईटी त्रिभुज मध्यरे गोटिकर तीनोटी बाहु अन्यटीर तीनोटी बाहु सह सर्वसम हेबा संगे संगे गोटिकर तीनोटी कोण अन्यटीर अनुरूप कोण तीनोटी सह सर्वसम हेले त्रिभुज दुईटी सर्वसम हेबे तेबे पिला माने आसो जानिबा त्रिभुजर सर्वसमता गुड़िकर शर्त विषय रे जानिबा एहा ए बी सी एवं डी ई एफ त्रिभुज ए बी इक्वल टू डी बी सी इक्वल टू ई एफ एवं सी ए इक्वल टू एफ डी जहाँ तुम ये लक्ष्य कर पार्छ गोटे गार ए बी बाहु एवं गोटे गार डी ई बाहु यार अर्थ ए दुई बाहुर दर्घ्य समान अटे से भली ए सी
ଏବଂ ଡି ଏଫ୍ ସମାନ ଅଟେ ଏବଂ ବି ସି ବାହୁ ଇ ଏଫ୍ ବାହୁର ଦୈର୍ଘ୍ୟ ସହ ସମାନ ଅଟେ। ତେଣୁ ଏଠାରେ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍ ତ୍ରିଭୁଜ ସହ ସର୍ବସମ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ବାହୁ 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 ବା ସଂକ୍ଷେପରେ ବା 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 ସର୍ବସମତା କୁହାଯାଏ। ତେବେ ପିଲାମାନେ ସର୍ବସମତାର ଆଉ ଏକ ସର୍ତ୍ତ ବିଷୟରେ ଜାଣିବା ଆସ। ଏହା ଦୁଇଟି ତ୍ରିଭୁଜ, ପ୍ରଥମ ଏ ବି ସି ଏବଂ ଡି ଇ ଏଫ୍ ତ୍ରିଭୁଜ। ଏ ବି ଇକ୍ୱାଲ୍ ଟୁ ଡି, ଏ ସି ଇକ୍ୱାଲ୍ ଟୁ ଡି ଏଫ୍ ଏବଂ ଏଙ୍ଗେଲ୍ ଏ ଇକ୍ୱାଲ୍ ଟୁ ଏଙ୍ଗେଲ୍ ଏ ଇକ୍ୱାଲ୍ ଟୁ ଏଙ୍ଗେଲ୍ ଡି। ତେବେ ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ବାହୁ କୋଣ ବାହୁ ବା ସଂକ୍ଷେପରେ ବା କୋ ବା ସର୍ବସମତା କୁହାଯାଏ। ସେହିଭଳି ଆଉ ଏକ ସର୍ତ୍ତ ଜାଣିବା। ଏ ବି ସି ଓ ଡି ଏଫ୍ ତ୍ରିଭୁଜରେ ବି ସି ଇକ୍ୱାଲ୍ ଟୁ ଇ ଏଫ୍, ବି ସି ଇକ୍ୱାଲ୍ ଟୁ ଇ ଏଫ୍, ଏଙ୍ଗେଲ୍ ବି ଇକ୍ୱାଲ୍ ଟୁ ଏଙ୍ଗେଲ୍ ଇ, ଏଙ୍ଗେଲ୍ ବି ଇକ୍ୱାଲ୍ ଟୁ ଏଙ୍ଗେଲ୍ ଇ ଏବଂ ଏଙ୍ଗେଲ୍ ସି ଇକ୍ୱାଲ୍ ଟୁ ଏଙ୍ଗେଲ୍ ଏଫ୍, ଏଙ୍ଗେଲ୍ ସି ଇକ୍ୱାଲ୍ ଟୁ ଏଙ୍ଗେଲ୍ ଏଫ୍। ତେବେ ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଏକ ବାହୁ ଓ ଏହାର ସଂଲଗ୍ନ କୋଣ ଦୁଇଟି ଅନ୍ୟ ତ୍ରିଭୁଜର ଗୋଟିଏ ବାହୁ ଓ ତାହାର ସଂଲଗ୍ନ କୋଣ ଦ୍ୱୟ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ କୋଣ ବାହୁ କୋଣ ବା ସଂକ୍ଷେପରେ କୋ ବା କୋ ସର୍ବସମତା କୁହାଯାଏ। ତେବେ ପିଲାମାନେ ସର୍ବସମତାର ଅନ୍ୟ ଏକ ସର୍ତ୍ତ ବିଷୟରେ ଜାଣିବା। ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ଏକ୍ସ ୱାଇ ଜେଡ଼, ଏ ସି କର୍ଣ୍ଣ ଇକ୍ୱାଲ୍ ଟୁ ଏକ୍ସ ଜେଡ଼ କର୍ଣ୍ଣ, ଏ ସି କର୍ଣ୍ଣ ଇକ୍ୱାଲ୍ ଟୁ ଏକ୍ସ ଜେଡ଼ କର୍ଣ୍ଣ, ବି ସି ଇକ୍ୱାଲ୍ ଟୁ ୱାଇ ଜେଡ଼, ବି ସି ହେଉଛି ବାହୁ, ବି ସି ଇକ୍ୱାଲ୍ ଟୁ ୱାଇ ଜେଡ଼ ଏବଂ ଏଙ୍ଗେଲ୍ ବି ଇକ୍ୱାଲ୍ ଟୁ ଏଙ୍ଗେଲ୍ ୱାଇ, ଏଙ୍ଗେଲ୍ ବି ଇକ୍ୱାଲ୍ ଟୁ ଏଙ୍ଗେଲ୍ ୱାଇ ହେଲେ ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଏକ୍ସ ୱାଇ ଜେଡ଼। ଦୁଇଟି ସମକୋଣ ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ସହ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ଅନୁରୂପ ବାହୁ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଏହି ସର୍ବସମତାକୁ ସମକୋଣ କର୍ଣ୍ଣ ବାହୁ ବା ସଂକ୍ଷେପରେ ସକ ବା ସର୍ବସମତା କୁହାଯାଏ। ତାହେଲେ ପିଲାମାନେ ଆଜି ଆମେ କ'ଣ ଜାଣିଲେ? ଆକୃତି ଓ ଆକାର ବିଷୟରେ ଜାଣିଲେ, ବିଭିନ୍ନ ପ୍ରକାର ସର୍ବସମ ଚିତ୍ର, ଦୁଇଟି ତ୍ରିଭୁଜ ମଧ୍ୟରେ ସର୍ବସମତା ଏବଂ ତ୍ରିଭୁଜ ଦୁଇଟି ମଧ୍ୟରେ ବିଭିନ୍ନ ପ୍ରକାର ସର୍ବସମତାର ସର୍ତ୍ତ ଗୁଡ଼ିକ ବିଷୟରେ ଆମେ ଆଜି ଜାଣିଲେ। ତେବେ ପିଲାମାନେ ଆଜି ପାଇଁ ଏତିକି। ବାଏ ବାଏ, ଥ୍ୟାଙ୍କ ୟୁ।